ସ୍ଥାନୀୟ ଜଜାତି କେଶରୀ କ୍ଲବ ପରିସରରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସଂଗଠନ ଏଭଳି ଚରମ ଚେତାବନୀ ଦେଇ ଅବିଳମ୍ବେ ଦୀର୍ଘ ପନ୍ଦର ବର୍ଷ ଧରି ସରକାରଙ୍କ ନିକଟରେ ପଡ଼ିରହିଥିବା ଦାବିମାନଙ୍କୁ ପୂରଣ କରିବାକୁ ନେତୃମଣ୍ଡଳୀ ରାଜ୍ୟର ମୁଖ୍ୟମନ୍ତ୍ରୀ ନଗର ଉନ୍ନୟନ ମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରୀ ଏବଂ ଫାଇଭ୍ ଟି ସଚିବଙ୍କୁ ଅନୁରୋଧ ଜଣାଇଛନ୍ତି ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ পানীয় জল যোগাণ ক্ষেত্ৰত কাৰ্যৰত হাজাৰ হাজাৰ স্থায়ী আৰু অস্থায়ী কৰ্মচাৰী মানে নিজৰ হক দাবী পূৰণ নহলে আচন্ত দিনৰে কাৰ্যব আন্দোলন কৰবে বুলি ৰাজ্যৰকাৰেতনী দিম সূচনাযোগ্য ঊনৈশশ তেয়ানবেপ নিজিত অস্থায়ী কৰ্মচাৰী মানুহী নিযুক্তি প্ৰদান কৰা ଏସ୍ଇ ଏମ୍ ଓ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ କରିବା ସମସ୍ତ ବର୍ଗର କର୍ମଚାରୀଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ ପୂର୍ବକ ପେନ୍ସନ୍ଭୁକ୍ତ କରିବା ବିଭାଗର କର୍ମଚାରୀମାନଙ୍କ ପଦୋନ୍ନତି ରୁଲ ସଂଶୋଧନ କରିବା ଆଦି ମୌଳିକ ଦାବିମାନ ଦୀର୍ଘଦିନ ଧରି ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଚରମ ଉଦାସୀନତା ଯୋଗୁଁ କର୍ମଚାରୀମାନେ ଆସନ୍ତା ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱର ଗାନ୍ଧିମାର୍ଗରେ ଗଣଧାରଣା କରାଯିବ ଏବଂ ସରକାର ଗଣଧାରଣା କୋଡ଼ିଏ ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ନକଲେ ମେ ମାସ ଦ୍ୱିତୀୟ ସପ୍ତାହରେ ରାଜ୍ୟବ୍ୟାପୀ ଜଳ ଯୋଗାଣ ବନ୍ଦ ଭଳି କଠୋର ନିଷ୍ପତ୍ତି ନେବାକୁ ବୈଠକରେ ସ୍ଥିର କରାଯାଇଛି ଏହି କାର୍ଯ୍ୟକାରିଣୀ ବୈଠକରେ ସଂଘର ସଭାପତି ହୃଷିକେଶ ସେଠୀ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି ଉପଦେଷ୍ଟା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ରାଜ୍ୟର ସର୍ବବୃହତ୍ କେନ୍ଦ୍ରୀୟ ଶ୍ରମିକ ସଂଗଠନର ରାଜ୍ୟ ସମ୍ପାଦକ ବିରଜା ଶଙ୍କର ନାୟକ ରାଜ୍ୟ ହିନ୍ଦ ମଜଦୂର ସଭାର ଯୁବ ସଭାପତି ଶ୍ରୀଯୁକ୍ତ ବିଜୟ ଭୂଷଣ ପତି କାର୍ଯ୍ୟକାରୀ ସଭାପତି ଶେଷଦେବ କାଣ୍ଡ କବିରାଜ ସାହୁ ଡମ୍ବରୁଧର ସାହୁ ସୀମାଞ୍ଚଳ ପଣ୍ଡା ଅକ୍ଷୟ ବେହେରା ନଗେନ ପାଢ଼ୀ ଜଜାତି କେଶରୀ ନାୟକ ପ୍ରଶାନ୍ତ କୁମାର ମୁଦୁଲି କେଦାରନାଥ ନାୟକ ରାଜଶ୍ରୀ ପଟ୍ଟନାୟକ ପ୍ରଫୁଲ୍ଲ ବଡ଼ଜେନା ଚନ୍ଦନ ବାରିକ ପ୍ରମୁଖ ଉପସ୍ଥିତ ଥିବା ସଙ୍ଗେ ସଙ୍ଗେ ରାଜ୍ୟର ତିରିଶ ଗୋଟିଏ ଜିଲ୍ଲା ସମ୍ପାଦକ ଉପସ୍ଥିତ ଥିଲେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ଇଏ ହେଉଛି ଆମର ଦୁଇ ହଜାର ବାଇଶର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ବର୍ଷ ଧରିକିରି ଆମର କେତେଗୁଡ଼ିଏ ଦାବି ରହିଛି ସେ ଦାବି ମଧ୍ୟରୁ অস্থায়ী কর্মচারী মানুষ স্থায়ী নিযুক্তি ওয়ারচার্জ কর্মচারী মানুষ পেনশন পরিসরভুক্ত করা এসিএম এবং ঠিকা কর্মচারী মানুষ সর্বনিম্ন মজুরি প্রদান করা কর্মচারী মান পদোন্নতি ক্যাড রুলি করা এ চারটি দাবি দীর্ঘ বর্ষ ধরি রাজ্য সরকার বাইশ বর্ষ শাসন রই মুখ্যমন্ত্রী নবীন পট্টনাক মহোদয় দাবি প্রত্যেক সে অনদেখা করে চালছেন তেমন আমি আমার অধ্যক্ষ মধ্যে প্রভাত রঞ্জন বিশ্বাল তামে আমি ওয়ার্চার্জ কর্মচারী নিযুক্তি পাইছেন ନବୀନ ପଟ୍ଟନାୟକ ଆମର ସରକାର କର୍ମଚାରୀମାନଙ୍କୁ କିଛି ନିଯୁକ୍ତି ଦେଇଛନ୍ତି କିନ୍ତୁ ପେନ୍ସନ୍ ନାହିଁ ତେଣୁ ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା ଯେଉଁ ଦାବି ଆମ ପାଖରେ ବର୍ତ୍ତମାନ ପାଞ୍ଚ ଛଅ ଗୋଟିଏ ଦାବି ରହିଯାଇଛି ସେ ଦାବିକୁ ନେଇ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ନିଷ୍ପତ୍ତି ହେଉଛି ଅପ୍ରିଲ ଦ୍ୱିତୀୟ ସପ୍ତାହରେ ଆମେ ৰাজ্য চৰকাৰ গান্ধী মাৰ্গৰে আমি গণধাৰণা দেৱ আৰু কোডিয়ে দিন ৰাজ্য চৰকাৰক সময় দিব আমাৰ সমস্যা সমাধান কৰিব নহ'লে মে মাছ প্ৰথম সপ্তাহেৰে আমি কাৰ্যবদ্ধ আন্দোলন কৰো ৰাজ্যোটি জিলাৰে জল যোগান সম্পূৰ্ণ বন্দ হ'ব চৌদোৱাৰ কুনা নায়ক ৰভ